ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସମ୍ମିଳନୀ ସଭାଗୃହରେ ଆଜି 32ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ନେଇ ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ନେଇ ପଞ୍ଚାୟତ ନିର୍ବାଚନ ଖର୍ଚ୍ଚକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡ଼ିଓ ବସନ୍ତ ମଲ୍ଲିକ ଏବଂ ତହସିଲଦାର ଶ୍ରୁତି ପ୍ରଜ୍ଞା ପ୍ରିୟଦର୍ଶନୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ପ୍ରାର୍ଥୀମାନେ ନିଜର ନିର୍ବାଚନୀ ପ୍ରଚାରର ସମସ୍ତ ଖର୍ଚ୍ଚର ହିସାବ ପ୍ରସ୍ତୁତ କରି ବ୍ଲକରେ ଦାଖଲ କରିବା ସହ କରୋନା ଗାଇଡ଼ଲାଇନ୍ ମାନି ନିଜର ନିର୍ବାଚନ ପ୍ରଚାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବିଡ଼ିଓ ସୂଚନା ଦେଇଛନ୍ତି। ପୁରୀରୁ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।